ସର୍ବପ୍ରଥମେ ନୂଆ ବର୍ଷରେ 2024ରେ ହାର୍ଦ୍ଦିକ ଅଭିନନ୍ଦନ ମାନେ ଶୁଭକାମନା। ନୂଆବର୍ଷ ଦିନ ଘରର ଏହି ଦିଗରେ ଦୀପଟି ଜାଳନ୍ତୁ, ଧନ ସମ୍ପତ୍ତିର ଭର୍ତ୍ତି କରିଦେବେ ମାତା ଲକ୍ଷ୍ମୀ। ଆଜି ଗୋଟିଏ ଦିନ ପରେ ଶେଷ ହୋଇଯିବ ପୁରୁଣା ବର୍ଷ 2023 ଯାଇ 2024 ଆସିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2024 ମସିହାକୁ ବହୁତ ଖାସ୍ ମନାଯିବ। ଆପଣ ଯଦି ଧର୍ମକର୍ମରେ ବିଶ୍ୱାସ ରଖିଛନ୍ତି ତ ଏହି ନୂତନ ବର୍ଷକୁ ଶୁଭମୟ କରିବା ପାଇଁ ଆପଣମାନଙ୍କୁ କିଛି କରିବାକୁ ପଡ଼ିବ। ଜ୍ୟୋତିଷଙ୍କ କହିବା ଅନୁଯାୟୀ ନୂଆବର୍ଷର ପ୍ରଥମ ଦିନ ଘରେ ଦୀପ ଜାଳିବା ଖୁବ୍ ଭଲ ହୋଇଥାଏ। ଏହି ଦିନ ଯଦି ଆପଣ ଘରେ ଦୀପ ଜାଳିବେ ତ ଖୁବ୍ ଭଲ ହେବ। ବନ୍ଧୁଗଣ, ଏହା ଜାଣିବା ପୂର୍ବରୁ କିଛି ହିତବାଣୀ ମନେ ରଖନ୍ତୁ। ନିଜର ମନି ପର୍ସରେ ଓସ୍ତପତ୍ରକୁ ଅଭିମନ୍ତ୍ରିତ କରି କୌଣସି ଶୁଭ ମୁହୂର୍ତ୍ତରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ପଇସାର ଅଭାବ ଦୂର ହୋଇଥାଏ। ଶନିବାର ଦିନ କେବେ ବି ପଇସା ଧାର କରଜ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତା ସହିତ କରଜ ଶୁଝିବା ବହୁତ କଷ୍ଟଦାୟୀ ହୋଇଥାଏ। ଯଦି କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେଉଥାଏ କିମ୍ବା ଜୀବନରେ ବିଭିନ୍ନ ବାଧା ଆସୁଥାଏ, ତେବେ ଶନିବାର ଦିନ ହନୁମାନଙ୍କୁ ଘିଅ ସହିତ ସିନ୍ଦୁର ଅର୍ପଣ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଶନିବାର ଦିନ ବେଲଗଛ ମୂଳରେ ଗୋଟିଏ ଦୁଇମୁଖୀ ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ରାତିରେ ଶୋଇବା ସମୟରେ ନାଭିରେ ସୋରିଷ ତେଲ ଲଗାଇ ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଓଠ ଫାଟି ନଥାଏ। ତା ସହିତ ଶରୀରର ସୁସ୍ଥ ରହିବାରେ ସାହାଯ୍ୟ କରିଥାଏ। ଶନିବାର ଦିନ ସୋରିଷ ତେଲ ମୁଣ୍ଡରେ ଲଗାଇବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ଭାଗ୍ୟ ଉଦୟ ହେବା ସହିତ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଘରେ ରୁଟି ତିଆରି କରିବା ସମୟରେ ଶେଷ ରୁଟିରେ ଗୁଡ଼ ଲଗାଇ ଅସୁସ୍ଥ ରହୁଥିବା ପିଲାଙ୍କ ଚାରିପଟେ ବୁଲାଇ କୁକୁରକୁ ଖାଇବାକୁ ଦେବା ଦ୍ୱାରା ଶରୀର ସୁସ୍ଥ ହୋଇଥାଏ। ଯଦି ଧାର କରଜ ବୃଦ୍ଧି ହୋଇ ବିଭିନ୍ନ ସମସ୍ୟା ଦେଖା ଦେଉଥାଏ, ତେବେ ଶନିବାର ଦିନ ସନ୍ଧ୍ୟା ସମୟରେ ହନୁମାନ ମନ୍ଦିରରେ ହନୁମାନଙ୍କୁ ବିଡ଼ିଆ ପାନ ଅର୍ପଣ କଲେ ତାହା ଦୂର ହୋଇଥାଏ। ଘରେ ପୋଛା ଲଗାଇବା ସମୟରେ ପାଣିରେ ଫିଟିକିରି ମିଶାଇ ପୋଛା ଲଗାଇବା ଦ୍ୱାରା ଅଶୁଭ ଶକ୍ତି ଘରୁ ଦୂର ହୋଇଥାଏ ଏବଂ ସୁଖ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। ଯଦି କାହା ଦେହରେ କୌଣସି ଭୂତ ପ୍ରେତ ଗ୍ରାସ କରିଥାଏ, ତେବେ ପାଣିରେ ତୁଳସୀ ପତ୍ର ପକାଇ ତାକୁ ଉପରେ ଅଳ୍ପ କିଛି ଛିଞ୍ଚି ତୁଳସୀ ପାଣି ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ବନ୍ଧୁଗଣ, ଆପଣମାନେ ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ଆମକୁ ମୋଟିଭେସନ୍ ମିଳିଥାଏ। ହୃଦରୋଗ ପୀଡ଼ିତ ଲୋକମାନେ ସକାଳୁ ଖାଲି ପେଟରେ ନିୟମିତ ଭାବେ ପାଞ୍ଚଟି ତୁଳସୀ ପତ୍ର ଚୋବାଇ କରି ଖାଇବା ଦ୍ୱାରା କୋଲେଷ୍ଟ୍ରଲ୍ କମ୍ ହୋଇଥାଏ। ଯେଉଁ ଲୋକଙ୍କର ଧାତୁ ନଷ୍ଟ ହୋଇଥାଏ, ସେମାନେ ତୁଳସୀ ଚେରକୁ ଗୁଣ୍ଡ କରି ପାଣି ସହିତ କିଛି ଦିନ ଖାଇବା ଦ୍ୱାରା ଧାତୁ ବୃଦ୍ଧି ହୋଇଥାଏ ଏବଂ ସ୍ତମ୍ଭନ ଶକ୍ତିର ବୃଦ୍ଧି ହୋଇଥାଏ। ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଦୁଇ ପାଖରେ ଗୋଟିଏ ଲେଖା ତୁଳସୀ ଗଛ ଲଗାଇବା ଦ୍ୱାରା ଅଶୁଭ ଶକ୍ତି ଘରେ ପ୍ରବେଶ କରେ ନାହିଁ। ବନ୍ଧୁଗଣ, ମନେ ରଖନ୍ତୁ, ଏହା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପୂର୍ବରୁ ସଂଗ୍ରହ କରାଯାଇଥିବା ତୁଳସୀ ଚେରକୁ ପୁଷ୍ୟ ନକ୍ଷତ୍ର ରବିବାର ଦିନ ଡାହାଣ ହାତରେ ତାବିଜ କରି ରଖି ପିନ୍ଧିବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏହା କଲେ ଆପଣମାନଙ୍କ ପାଇଁ ମଙ୍ଗଳ ହେବ। ଘରେ ଯଦି ବାସ୍ତୁଦୋଷ ପାଇଁ ସମସ୍ୟା ଦେଖା ଦେଉଥାଏ, ତେବେ ଅଗଣାରେ ତୁଳସୀ ଗଛ ଏବଂ ଘରର ଉତ୍ତର ଦିଗରେ ପାଣି ଭର୍ତ୍ତି କଳସ ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ଶୋଇବା ଘରେ କେବେ ବି ଝାଡ଼ୁ କିମ୍ବା ପୋଛା କପଡ଼ା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ କଳି ଝଗଡ଼ା ଦେଖା ଦେଇଥାଏ। ବନ୍ଧୁଗଣ, ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଘରେ କେବେ ବି ବେଶୀ ପୁରୁଣା ଝାଡ଼ୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ, ତେଣୁ ବଦଳାଇ ଦେବା ଉଚିତ ହୋଇଥାଏ। ଏହା କଲେ ଆପଣମାନଙ୍କର ଶୁଭ ହେବ। ରାତିରେ ଘରର ମୁଖ୍ୟ ଦ୍ୱାରରେ ଭିତର ପାଖରେ ଝାଡ଼ୁ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଅଶୁଭ ଶକ୍ତି ଘରେ ପ୍ରବେଶ କରିନଥାଏ। ଘରେ ଯଦି କୌଣସି ସମସ୍ୟା ଦେଖା ଦେଇଥାଏ କିମ୍ବା ଅଶୁଭ ହେଉଥାଏ, ତେବେ ମନ୍ଦିରରେ ନୂଆ ଝାଡ଼ୁ ଦାନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ଏହା କଲେ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଝାଡ଼ୁକୁ ଦ୍ୱାରା କେବେ କୌଣସି ପଶୁଜନ୍ତୁକୁ ଆଘାତ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ, ମନେ ରଖନ୍ତୁ ବନ୍ଧୁଗଣ, ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଝାଡ଼ୁ ଦ୍ୱାରା ଏହା କେବେ କରିବେ ନାହିଁ। ସ୍ୱପ୍ନରେ ଝାଡ଼ୁ ଦେଖିବା ଅଶୁଭ ହୋଇଥାଏ ଏବଂ ଧନହାନି ହେବାର ସଂକେତ ପ୍ରଦାନ କରିଥାଏ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇପାରୁନଥାଏ, ତେବେ ଶୋଇବା ସମୟରେ ତକିଆ ତଳେ ଗୁଜୁରାତି ରଖି ବାହାର ଲୋକଙ୍କୁ ଖାଇବାକୁ ଦେବା ଦ୍ୱାରା ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଏହା କଲେ ଆପଣମାନଙ୍କର ନିଶ୍ଚିନ୍ତ ମଙ୍ଗଳ ଏବଂ ଶୁଭଫଳ ମିଳିବ। ଯଦି ସୁନ୍ଦର ବର କିମ୍ବା କନ୍ୟା ସହିତ ବିବାହ କରିବାକୁ ଚାହୁଁଥାନ୍ତି, ତେବେ ଗୁରୁବାର ଦିନ ହଳଦିଆ କପଡ଼ାରେ କିଛି ଗୁଜୁରାତିକୁ ବାନ୍ଧି କୌଣସି ମନ୍ଦିର ପାଖରେ ରଖିବା ଦ୍ୱାରା ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଯଦି ପିଲାଙ୍କ ପାଠରେ ମନ ଲାଗୁନଥାଏ, ତେବେ କ୍ଷୀରରେ ଗୁଜୁରାତି ପକାଇ ପିଆଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ବାହାର ଲୋକଙ୍କୁ ଗୁଜୁରାତି ପକାଇ ମିଠା ଖାଦ୍ୟ ଦାନ କଲେ ସୁଫଳ ମଧ୍ୟ ମିଳିଥାଏ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଖରାପ ହୋଇଥାଏ, ତେବେ ଶୁକ୍ରବାର ଦିନ ଗୁଜୁରାତିକୁ ଦେହରେ ଛୁଆଇଁ ପରଦିନ ନିଜ ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଚାହାରେ ପକାଇ ପିଆଇ ଦେଲେ ସମ୍ପର୍କ ଠିକ୍ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଏହିସବୁ କାମ ମନେ ରଖନ୍ତୁ ଏବଂ କରନ୍ତୁ। ଯେଉଁମାନଙ୍କର ବିବାହ ହୋଇପାରୁନଥାଏ କିମ୍ବା ବିବାହରେ ବିଭିନ୍ନ ବାଧା ଆସୁଥାଏ, ସେମାନେ ଶୁକ୍ରବାର ଦିନ ନଦୀରେ ଗୁଜୁରାତି ସହିତ ମିଠା ଖାଦ୍ୟ ପତ୍ରରେ ବାନ୍ଧି ପ୍ରବାହିତ କଲେ ସୁଫଳ ମଧ୍ୟ ମିଳିଥାଏ। ଏବେ ଜାଣନ୍ତୁ, ସନାତନ ଧର୍ମରେ ଦୀପ ଜାଳିବାକୁ ଖୁବ୍ ଶୁଭ ବୋଲି ମନାଯାଏ। ଆମେ ସାଧାରଣତଃ ସନ୍ଧ୍ୟା ସମୟରେ ଦୀପ ଜାଳିଥାନ୍ତି। ସନ୍ଧ୍ୟା ସମୟରେ ଦୀପ ଜାଳିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ବାସ୍ତୁରେ ଘରର ଉନ୍ନତିରେ ଦୀପ ଜାଳିବାର ମହତ୍ତ୍ୱକୁ ଗୁରୁତ୍ୱ ଦିଆଯାଇଛି। ତେବେ ଚାଲନ୍ତୁ ଜାଣିବା, ନୂଆବର୍ଷର ପ୍ରଥମ ଦିନରେ ଘରର କେଉଁ ଦିଗରେ ଦୀପ ଜାଳିବା ଦ୍ୱାରା ମନସ୍କାମନା ଏବଂ ଭଲ ହୋଇଥାଏ। ଜ୍ୟୋତିଷଙ୍କ କହିବା ଅନୁଯାୟୀ, ନୂଆବର୍ଷର ପ୍ରଥମ ଦିନରେ ଘରର ଉତ୍ତର ଦିଗରେ ଦୀପ ଜାଳିବା ଖୁବ୍ ଭଲ ବୋଲି ପୁରାଣ ଶାସ୍ତ୍ରରେ ବିଶ୍ୱାସ କରାଯାଇଛି। ତେଣୁ ଉତ୍ତର ଦିଗରେ ଦୀପ ଜାଳିଲେ ଘରର ସମସ୍ତ ଆର୍ଥିକ ସଙ୍କଟ ଦୂର ହେବ, କାରଣ ଏହି ଦିଗ ହେଉଛି ଦେବାଦେବୀଙ୍କର ଦିଗ। ସେହିପରି ଘରର ଦକ୍ଷିଣ ଦିଗରେ କେବେ ବି ଦୀପ ଜାଳିବା କଥା ନୁହେଁ। ଏହା କୁହାଯାଇଛି, ଦକ୍ଷିଣ ଦିଗ ହେଉଛି ଯମରାଜଙ୍କର ଦିଗ। ତେବେ ଆପଣ ଯଦି ନିଜର ଆଗାମୀ ବର୍ଷକୁ ଶୁଭମୟ କରିବାକୁ ଚାହୁଁଥାନ୍ତି, ତ ଘରର ଉତ୍ତର କୋଣରେ ପୂଜା ସାରି ଦୀପଟିଏ ଜାଳନ୍ତୁ। ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ବନ୍ଧୁଗଣ, ଘରର ଉତ୍ତର ଦିଗରେ ଦୀପ ସକାଳ ଓ ସନ୍ଧ୍ୟାରେ ଜାଳନ୍ତୁ। ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବା ସହିତ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିଥାଏ। ଜୟ ଜଗନ୍ନାଥ, ଜୟ ହିନ୍ଦ। Thank you so much watching.